ଗୁରୁଙ୍କୁ ନମଣିବର ନର ଗୁରୁ ହିଁ ସାକ୍ଷାତ ଈଶ୍ୱର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବୀଣାପାଣି ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଆୟୋଜିତ କାର୍ଯ୍ୟକ୍ରମ ମିତ୍ର ମିଳନ ଓ ଗୁରୁ ପୂଜାର ମହୋତ୍ସବ। ଏବେ ବି ଛାତ୍ରଛାତ୍ରୀମାନଙ୍କର ସେହି ବିଶ୍ୱାସ ଭକ୍ତି ବଢ଼ି ଚାଲିଛି ଗୁରୁଙ୍କ ଉପରେ। ପୁରୁଣା ଛାତ୍ରଛାତ୍ରୀମାନେ ଆଜି କରିଛନ୍ତି ଗୁରୁ ପୂଜନ ମହୋତ୍ସବ, ଯାହାକି ବହୁ ଆଡ଼ମ୍ବରରେ ନିଆରା ଢଙ୍ଗରେ ପାଳନ କରିଛନ୍ତି ଗୁରୁ ପୂଜନ ମହୋତ୍ସବ। ଗୁରୁମାନଙ୍କୁ ଫୁଲ ପୁଷ୍ପମାଲ୍ୟ ଅର୍ପଣ କରି ପାଛଟି ନେଇଛନ୍ତି ବାଜା ରୋଶନୀରେ। ଦେଖିବାକୁ ମିଳୁଛି ଗୁରୁ ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଖୁସିର ସୁଅ ଛୁଟିଛି। ଗୁରୁ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସେହି ଗୁରୁଙ୍କ ପ୍ରତି ଏହି ଭକ୍ତିଭାବ ଏହିଭଳି ଚାଲୁ ରହୁ ବୋଲି ଗୁରୁମାନେ ଆଶୀର୍ବାଦ କରିଛନ୍ତି ଛାତ୍ରଛାତ୍ରୀଙ୍କ ଉପରେ। ଆସନ୍ତୁ ଦେଖିବା ଜଗତସିଂହପୁର ଜିଲ୍ଲା ବୀଣାପାଣି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଆୟୋଜିତ କାର୍ଯ୍ୟକ୍ରମ ଗୁରୁ ପୂଜନ ମହୋତ୍ସବ। ପିଲାମାନଙ୍କୁ ଆଶୀର୍ବାଦ କରୁଛି, ସେମାନଙ୍କର ମଙ୍ଗଳ ହଉ, ଭବିଷ୍ୟତ ତାଙ୍କର ଉଜ୍ଜଳ ହଉ, ସେମାନେ ଏଇଭଳିଆ କାମ ଆଉ ଥରେ କରନ୍ତୁ। ମୋ ନାଁ ବଳଭଦ୍ର ପ୍ରସାଦ ପାଢ଼ୀ, ବୀଣାପାଣି ଉଚ୍ଚ ବିଦ୍ୟାଳୟ ଓଡ଼ିଶାଗଡ଼ର ପୂର୍ବତନ ଛାତ୍ର। ଆମର ଆଜି ପବିତ୍ର ମହୋତ୍ସବରେ ଆମର 2007 ବନ୍ଧୁ ମିଳନ ଆଉ ଗୁରୁ ପୂଜନ ମହୋତ୍ସବରେ ଆମେ ସମସ୍ତେ ଆଜି 130 ପିଲା ଆଜି ଆମେ ଏକତ୍ରିତ ହୋଇଛୁ ଏବଂ ଆଜି ଏହି ପାବନ ଅବସରରେ ସମସ୍ତଙ୍କୁ ସମସ୍ତ ଗୁରୁମାନଙ୍କୁ ଏବଂ ଗୁରୁଜୀ ଗୁରୁମାମାନଙ୍କୁ ଆମନ୍ତ୍ରିତ କରିଛୁ ଏବଂ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଛୁ। ଏହି ଅବସରରେ ଆମେ ସମସ୍ତେ ଏକତ୍ରିତ ହୋଇ ଏ ମହୋତ୍ସବକୁ କେମିତି ଆଗେଇ ନେଉଛୁ ଏବଂ ତା ପାଇଁ ଆମେ ଯୋଜନା କରିଛୁ ମଧ୍ୟ ଏବଂ ବିଦ୍ୟାଳୟର ଡେଭଲପମେଣ୍ଟ ପାଇଁ ଆମେ ଛାତ୍ର ବିକାଶ ପରିଷଦ ପକ୍ଷରୁ ଆମର ସମସ୍ତ ଯାହା ବି କିଛି ଆବଶ୍ୟକ ବିଦ୍ୟାଳୟ ତରଫରୁ ଆମେ ତାକୁ ଯୋଗାଇ ମଧ୍ୟ ଦେବୁ ଆଉ ତା ନିମିତ୍ତ ଆମର ସମସ୍ତ କାର୍ଯ୍ୟ ବହୁତ ଖୁସି ଅଛୁ ଏବଂ ଆଜି ଯାହା ହଉ ଦୀର୍ଘ 16 ପରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ସମସ୍ତ ସାଙ୍ଗମାନେ ଆଉ ସାର୍ମାନେ ଗୁରୁମାମାନେ ସମସ୍ତେ ଆଜି ଏକତ୍ରିତ ହେଇଛୁ, ସେଇଟା ବହୁତ ଆନନ୍ଦର ବିଷୟ। ଏଇଟା ବହୁତ ଖୁସି ଲାଗୁଛି ଯେ କି ବହୁତ ଦିନ ପରେ ଆମେ ସମସ୍ତଙ୍କର ଏକାଠି ଗୋଟିଏ ଜାଗାରେ ଆମେ ଯେଉଁଠି ପାଠ ପଢ଼ୁଥିଲୁ ସେଇଠି ଆଜି ସମସ୍ତେ ଏକାଠି ହେଇଛୁ, ତେଣୁ ଆମେ ସେଥିପାଇଁ ଆଜି ବହୁତ ଖୁସି। ମୋ ନାଁ ସଚ୍ଚିଦାନନ୍ଦ ରାଉତ, ମୁଁ ଏ ବୀଣାପାଣି ହାଇସ୍କୁଲର ଖେଳ ଶିକ୍ଷକ ଥିଲି
ମୁଁ 2008 ମାସରେ ମସିହାରେ ମୁଁ ରିଟାୟାର୍ଡ କରିଛି, ଅବସର ନେଇଛି। ଇଏ ହେଉଛି ଗୋଟିଏ ଅନୁଷ୍ଠାନ ଯେଉଁଠି ଆମ ଚାକିରିର ପ୍ରଥମ ଆରମ୍ଭରୁ ଏଠି ପରିଚାଳନା କମିଟି ଥିଲା। ପରିଚାଳନା କମିଟି ଶିକ୍ଷକ ଛାତ୍ରର କି ଅମାୟିକ ସମ୍ପର୍କ, ଏତେ ନିବିଡ଼ତା କୌଣସି ଅନୁଷ୍ଠାନରେ ମିଳିପାରିବ ନାହିଁ। ଏ ପିଲାମାନେ ଆମକୁ ଯେତେ ଏଠି ସମ୍ବର୍ଦ୍ଧନା ଦେବା ପାଇଁ ଏଠିକି ଆମକୁ ଯେଉଁ ଡାକିକିରି ଆଣିଛନ୍ତି, ତାଙ୍କର ଯେଉଁ ବନ୍ଧୁ ମିଳନ ହେଇଛି, ଯେଉଁ ପୁଅ ଝିଅମାନେ ଆସିଛନ୍ତି, ସବୁ ପୁଅକୁ ଆମେ ଚିହ୍ନି ଦେଉଛୁ ହଠାତ୍ 10-15 ବର୍ଷର ବ୍ୟବଧାନ ଭିତରେ ଜାଣିଲୁ। କିନ୍ତୁ ଝିଅମାନଙ୍କୁ ଟିକିଏ ଚିହ୍ନିବାକୁ ସମୟ ଲାଗୁଛି, କାରଣ ସିଏ ମା ହେଇଗଲେ। ତେଣୁ କେତେ ଖୁସି ଲାଗୁଛି ଆମେ ଏ ମାଟିକି, ଏଇ ମାଟିରେ 33-34 ବର୍ଷ କାଳ ଏଇଠି ରାତିରେ ରହିବା, ଦିନରେ ରହିବା, ସବୁ ମୁହୂର୍ତ୍ତରେ। ତେଣୁ ଭଗବାନଙ୍କ କତିରେ, ଜଗନ୍ନାଥଙ୍କ କତିରେ ମୁଁ ପ୍ରାର୍ଥନା କରୁଛି ପିଲାମାନଙ୍କର ଉତ୍ତରକର ଉନ୍ନତି ହେଉ, ଏତିକି ମୁଁ କାମନା କରୁଛି। ମୁଁ ଘନଶ୍ୟାମ କାନନଗୋ, ରିଟାୟାର୍ଡ଼ ହେଡ଼ମାଷ୍ଟର ବୀଣାପାଣି ହାଇସ୍କୁଲ ଓଡ଼ିଶାଗଡ଼। ମୁଁ 2004 ଡିସେମ୍ବରରେ ରିଟାୟାର୍ଡ଼ କଲି। ଆଜି ସବୁଠାରୁ ଆନନ୍ଦର ଦିବସ ଯେ ଇଏ ହେଉଛି ଗୋଟେ ପିଲାମାନଙ୍କର ମହାମିଳନ ଦିବସ, କାହିଁକି ଆମେ ଏତିକି ଗର୍ବିତ। ଏଥିରେ ଆମ ଛାତ୍ର ଅଛି, ତା ପୁଅ ଅଛି। ଛାତ୍ର ହେଉଛି ମାଗୁଣୀ ପାଢ଼ୀ, ତା ପୁଅ ଗୁଡ଼ୁ ପାଢ଼ୀ ହେଉଛି, ପୁଣି ସିଏ ବି ଛାତ୍ର। ତେଣୁ ଏଠି ଅଜା ନାତି ଏଇ ପରିକ୍ରମାରେ ଆମେ ଏତେ ଖୁସି ଯେ ସେ ଖୁସିଟା ବ୍ୟକ୍ତ କରିପାରୁନୁ। ଆଚ୍ଛା, ଏବଂ 2007 ଅନୁମେଳନ କାର୍ଯ୍ୟକ୍ରମରେ ଏ ଯେଉଁ ପୁଅ ଝିଅମାନେ ଯୋଗ ଦେଇଛନ୍ତି, ତା ପାଇଁ ଆମମାନେ ତ ବିଶେଷ ଆନନ୍ଦିତ। ଆହୁରି ବେଶୀ ଖୁସି ସେମାନେ ତାଙ୍କ ଝିଅକୁ ଆଣିଛନ୍ତି, ଯେଉଁମାନେ ଆମ ନାତି ନାତୁଣୀ ହେବେ। ଆଉ ଆମେ ଆଶୀର୍ବାଦ କରୁଛୁ ସେମାନେ ଏଠି ଶିଖିକିରି ଯାଆନ୍ତୁ। ତାଙ୍କ ବାପା ବୋଉ ଯେମିତି ଗୁରୁ ଗୁରୁଜୀମାନଙ୍କୁ ସମ୍ମାନ ଦେଉଛନ୍ତି, ସେମାନେ ମଧ୍ୟ ଶିଖିକିରି ଏଇଭଳି ଭାବରେ ତାଙ୍କ ଗୁରୁଜୀମାନଙ୍କୁ ସମ୍ମାନ ଦିଅନ୍ତୁ। ଗୁରୁ ହେଉଛି ଜାତି ବା ଆମ ଦେଶର ସର୍ବଶ୍ରେଷ୍ଠ ବୋଲି ଆମେ ମାନିଥାଉ। ତେଣୁ ଯିଏ ଗୁରୁଙ୍କର ଆଶୀର୍ବାଦ ପାଏ ସେ କୌଣସି ଜାଗାରେ ହଟିଯାଏ ନା, କୌଣସି ଜାଗାରେ ପଛେଇ ଯାଏ ନା। ତେଣୁ ଏ ପିଲାମାନଙ୍କର ମୁଁ ଅନୁମାନ କରୁଛି ଏ ବୋଧେ ଆମର ଯେତେ ଆଜି ଯାଏ ହେଇଛି ଏ ବୋଧେ ପ୍ରଥମ ସ୍ଥାନ ନେଇପାରନ୍ତି। ତେଣୁ ମୁଁ ଏ ଯେଉଁ ସମ୍ବର୍ଦ୍ଧିତ ଉତ୍ସବରେ ଆମକୁ ଏମାନେ ସମ୍ବର୍ଦ୍ଧନା ଦେଲେ ଇଏ ଅତି ଅବିସ୍ମରଣୀୟ ହେଇ ରହିବ। ଏବଂ ଆଜି ପର୍ଯ୍ୟନ୍ତ ଯେତେ କରିଛନ୍ତି, ଯଦିଓ ପୂର୍ବ ବ୍ୟାଚ୍ 99 ବ୍ୟାଚ୍ କରିଥିଲା, ଇଏ ତାଙ୍କ ପାଖାପାଖି ହେବେ କି ଟପି ଯିବେ ମୁଁ କହିପାରୁନି। ତେଣୁ ମୁଁ ବହୁତ ଖୁସି ଅଛି, ଆମ ସାର୍ମାନେ ବି ବହୁତ ଖୁସି ଅଛନ୍ତି। ତେଣୁ ଆମେ ଆଶୀର୍ବାଦ କରୁଛୁ ଏମାନେ ସବୁବେଳେ 5-3 ବର୍ଷରେ ସାର୍ମାନଙ୍କର ଆଶୀର୍ବାଦ ନିଅନ୍ତୁ, ଏକାଠି ହୁଅନ୍ତୁ, ଯାହାଫଳରେ ସମସ୍ତଙ୍କର ଗୋଟାଏ ଉଦ୍ଦୀପନା ଉତ୍ସାହ ହେବ ଏବଂ ଏମାନେ ଖୁସି ହେବେ ବୋଲି ଆମେ ଆଶା କରୁଛୁ। 2007 ଆମେ ସମସ୍ତେ 130 ବ୍ୟାଚ୍ ଷ୍ଟୁଡେଣ୍ଟ ଥିଲୁ। ଦୀର୍ଘ ମାନେ 16 ପରେ ଆମେ ଏକତ୍ରିତ ହେଇଛୁ, ମାନେ ବାଇ କଣ୍ଟାକ୍ଟରେ ଆମେ ରୁହୁ। ଆଜି ସମସ୍ତଙ୍କୁ ଦେଖିଲା ବେଳକୁ ସମସ୍ତେ ବଡ଼ ହେଇଯାଇଛନ୍ତି, କିଏ ଛୁଆର ମା ହେଇଯାଇଛନ୍ତି, କିଏ ଛୁଆର ବାପା ହେଇଯାଇଛନ୍ତି। ଆମେ ଝିଅ ପିଲାମାନେ ଫ୍ରକ୍ ପିନ୍ଧିକି ବୁଲୁଥିଲୁ, ଆଉ ଆମ ପୁଅ ସାଙ୍ଗମାନେ ସବୁ ହାଫ୍ ପ୍ୟାଣ୍ଟ, କେତେ ଛୋଟ ଥିଲୁ। ଆଜି 16 ପରେ ସେ ଖୁସି ଆମେ ବହୁତ ଅନୁଭବ କରୁଛୁ। ଆମ ଶିକ୍ଷକମାନଙ୍କୁ ବି ଆମେ ଆମେକୃତ କରିଛୁ, ଆଉ ଆମେ ସମସ୍ତେ ଏକଜୁଟ ହେଇକି ଆଜି ଦିନଟାକୁ ବହୁତ ଉପଭୋଗ କରିବୁ, ଆଉ ବହୁତ ଖୁସି ବି ଅନୁଭବ କରୁଛୁ। ଖୁସି ଖୁସି।